सो हाउ डू स्टूडेंट्स, दिस इज योर परमेश्वर सर एंड यू आर वाचिंग क्विट नोट क्लासेस। बाय द वे, पूर्व क्लास रे तुमानो भाई माने कोष विषय रे जहां भी सब पढ़ेली ताठू आज आम आउट आगे पढ़ा जोटा हो कोष झिली। ता पूर्व जहाँ भी सब थी मुझे अलरेडी तुमको स्लाइड्रे सब देखे देती कोष कौन आष विषय निहती हमारे सब गुड़ाक बीटा भी डिटेल में तुमको बुझे देती जो कोष गोटे मौलिक एकक अर्थ जीव शरीर सबुठ इम्पोर्टाट जिनस पूरा जिते मानने जीवटा आरंभ होते तार गोटे कोष ही थाएर धीरे धीरे से कोष गुड़ाक डिवाइड हुए डिविजन कहती भाग हालापर से बहु कोष परिणत हुए जहाँफल गोटे आम विभिन्न प्रकार जीव को सब देखी था। तो कोष साधारण ता भितर जो गुड़ा सब आम कोष अंगिका अच्छी बुझेगा कि से गुड़ा सब प्राय अलमोस्ट सब प्राणी मानकर उद्भिद मानकर सेम केवल उद्भिद मानकर कोष भित्ति गोटे एक्सट्रा पार्ट थाए से अलरेडी तुमको पढ़े सारी। तो आज आम पढ़ा कोष झिली कौन देख पाने जोड़ा प्लाज्मा मेम्ब्रेन कहते आउ सेल मेम्ब्रेन कहते तार कारण हूँ सेटा सेल रो आउटर मोस्ट कवर आउ प्लाज्मार आउटर मोस्ट कवर। तो सेल कहले देख मैं ये बुझे दूँ बर्तमान भिडियो देखे दूसरी देख यटा हूँ आमर गोटे कोष है कि यहाँ हूँ गोटे कोष। तो ये जितक एम छोट छोट कोष मान समाहर आम शरीर तैयारी तेणु आम जो फास्ट लेयर ये जो लेयरटा देखु जोटा कि सब गुड़ाक गोटे पाउच परिका घोड़े रखी सेटा हूँ आमर सेल मेम्ब्रेन बा प्लाज्मा मेम्ब्रेन कहती एमती किसी। तो ताको आम जब डीपली आउ भलसे देखा तो कमी देखा जाए मुझे सब देखे दूँ इमेज्रे टे होल्ड कर पाने बर्तमान देख ये ता मेम्ब्रेनटा को देखो तो एमतीका किसी तैयारी एमतीका किसी लिपिड्रे या तो सीटा तुम्हें जो हायर क्लास पढ़ो आउ अलमोस्ट बेस जानव से विषय में। तो यह सब कौन ये हूँ अर्ध पारगम्य झिली आपको अर्ध पारगम्य झिली कौन पर कहु देख गोटे कोष भितर को देख दूसरे गोटे मिनट गोटे कोष भितर को देख ये जो झिली अच्छी ये झिली गोटे हूँ अर्ध पारगम्य झिली तार अर्थ ये कहा तार कारण हूँ गोटे झिली दे सब जिनस गुड़ाक कोष भितर को प्रवेश करना कि कोष बाहर को किसी सिलेक्टिवली परमेबुल मेम्ब्रेन कहते अर्थ किसी निर्दिष्ट भाव में किसी जो आवश्यक अच्छी से कोष झिली दे बाहर को आ भर को आसीपर है ता गोटे दु तीन टा प्रोसेस अच्छी हम ताक आगे पढ़ेदेवी एवं देखा बर्तमान ये जो रहा सेल मेम्ब्रेन तार सब झिली गुड़ा मतलब कोष झिली जोटा एमती किसी अर्ध पारगम अर्थ ये सिलेक्टिवली किसी जिनस को एम भर को एंट्री करेब आउ किसी जिनस को एंट्री करेब ना बुझीप ना ना आउ कौन सब देख ता भितर ये सब दिखाई कितना आ जोड़ा मानने विभिन्न प्रक्रिया अच्छी सेटा को आम बर्तमान सेकेंड एड देख विभिन्न प्रक्रिया मुझे तुमको बुझे दूसरी गोटे हूँ विसरण प्रक्रिय आउ गोटे हूँ परासरण प्रक्रिया आउ गोटे प्रक्रिया सक्रिय परिवहन प्रक्रिया। तो ये तीन टा प्रक्रिय कोषर झिली भितर को कौन करे आमर विभिन्न प्रकार पदार्थ बा विभिन्न प्रकार जिनस गुड़ाक सब कोष भितर को बाहर को सब हमें तो से गुड़ा केमी हो बुझे दूसरे आगे आम से प्रथम बुझा जो गोटे डिफ्यूजन अर्थ गोटे विसरण कौन आ गए परासरण कौन ताको इंग्लीश रे ऑस्मोसिस कहते। तो जोड़ा विसरण कौच जो डिफ्यूजन सेटा हूँ कौन तुम्हें देख जदि आम कि रंग नहीं कि गोटे काली बुंदाए पकोचे बुझेगा कि तेल से कौन हो ना से रंगटा धीरे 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 चार को स्प्रेड कर तो जदि जूम करी आम जब माइक्रोस्कोपिक लेवल देखा तेल से जो कालीगुड़िकर जो रही आम कणिका गुड़िक से गुड़ा सब डिवाइड होती स्प्रेड होगा लगुच्च पाने भितर बुझेगा कि कहीं जगह बहलिया अच्छी हाई कनसेनट्रेटेड एरिया कहते जो जगह आम प्रथम रंगटे पकड़े सेटा हूँ हाई कनसेनट्रेटेड एरिया। तो सेठ स्प्रेड हो चलला पानीर संपूर्ण सबुआड़ स्प्रेड हो चलला कलर आफ्टर सम टाइम द कलर विल बी सेपरेटेड और विल बी डिस्ट्रीब्यूटेड इवेनली। तो भितर सब जगह सामान भाव में बहुत सुंदर भाव में डिस्ट्रब्यूट हो बुझिपार ना ना तो एटा एटा प्रोसेस हूँ कौन एटा डिफ्यूजन। तो एमती किसी जेकोसी गोटे मानने हाई कनसेनट्रेसन जिनसटा बुझे लगे सीटा कौन कर ना लो कनसेनट्रेटेड एरिया आड़ चलो तो सेटा को डिफ्यूजन कहते। तो ये अधिक आखक सब स्प्रेड होगा यहाँ तो जापार विसरण आ गए परासरण ऑस्मोसिस कहते जो ऑस्मोसिस इज अल्सो वन टाइप अफ डिफ्यूजन कितु यहाँ कौन हुए ना वाटर मलेक्यूल कथ पड़े ये देख ये ऑस्मोसिस गोटे अर्ध पारगम्य झिली अच्छी
ଯାହାଫଳରେ କ'ଣ ହେଉଛି, ତୁମେ ଦେଖିପାରୁଥିବ ଆ ଭିତରେ ମାନେ ଅଧିକ କିଛି ମଲେକୁଲ ଅଛି, ବୁଝିଲେ କି, ଅଧିକ ମଲେକୁଲ ଅଛି କିନ୍ତୁ ଏପଟରେ କମ୍ ମଲେକୁଲ ଅଛି, ଭଲସେ ଲକ୍ଷ୍ୟ କରୁଥିବ। ତ ଏଠି ବର୍ତ୍ତମାନ ମଲେକୁଲ କି ଯେଉଁ ପାରଗମ୍ୟ ଝିଲି ଅଛି, ଅର୍ଦ୍ଧ ପାରଗମ୍ୟ ଝିଲି, ମଲେକୁଲ ଚେଞ୍ଜ ହୋଇପାରିବେନି। ଅର୍ଥ ଏଇ ଯେଉଁ ବଡ଼ ବଡ଼ ପାର୍ଟିକଲ ଗୁଡ଼ାକ ଏଇ ଯେଉଁ ଅର୍ଦ୍ଧ ପାରଗମ୍ୟ ଝିଲି ଦେଇ ଇଏ ବାଁ ପଟକୁ ଆସିପାରିବେ ନାହିଁ, ବଟ୍ ବାମ ପାର୍ଶ୍ୱରେ ପାଣି ଯେହେତୁ ଅଛି, ବହୁତ ଛୋଟ ଛୋଟ ମଲେକୁଲ ଗୁଡ଼ାକ, ପାଣି ଏପଟକୁ ଆସିପାରିବ। ତ ଏ କେସ୍ରେ କ'ଣ ହୁଏ ନା, ଏପଟରେ ଯେଉଁ ପାଣିଟା ଅଛି ଟିକିଏ ହାଇ ମାନେ ହୋଇଯିବ, ଅର୍ଥ ଏପଟ ପାଣି କମି ଆସି ଏପଟରେ ହୋଇଯିବ। ତ ଏପଟେ ଏବେ କ'ଣ ହେଲା ନା, ଦେଖ ୱାଟର ମଧ୍ୟ, ୱାଟର ମଲେକୁଲ ମଧ୍ୟ କ'ଣ ଥିଲା ନା, ଏପଟରେ ହାଇ କନ୍ସେନଟ୍ରେସନ୍ ଥିଲା ୱାଟର ମଲେକୁଲ, ତାପରେ ସେ ସେପଟକୁ ଗଲା। କାରଣ ହେଉଛି ସେପଟରେ ଯଦି ତୁମେ କମ୍ପେୟାର କରିବ ଡାହାଣ ପଟରେ, ଡାହାଣ ପଟରେ କନ୍ସେନଟ୍ରେସନ୍ ମଲେକୁଲ ଅଧିକ କିନ୍ତୁ ପାଣି କମ୍, ସେଥିପାଇଁକା କ'ଣ ହେଲା ନା, ଏଠୁ ପାଣି ଗୁଡ଼ାକ ସବୁ ଡାହାଣ ପଟକୁ ଚାଲିଲା, ଡାହାଣ ପଟରେ ପାଣିଟା ଫୁଲି ଆସିଲା। ତ ଏଇ ପାରଗମ୍ୟ ଅର୍ଦ୍ଧ ପାରଗମ୍ୟ ଝିଲି ଯେଉଁ ଅଛି ତାକୁ ଯଦି ଏମିତି କାଢ଼ି ଦିଆଯାଏ, ତାହେଲେ ସେ ପୁଣି ଡିଷ୍ଟ୍ରିବ୍ୟୁଟ୍ ହୋଇଯିବ, ସମାନ ହୋଇଯିବ, ଏମିତିକା କିଛି ହୋଇଯିବ। ତ ଡିଫ୍ୟୁଜନ୍ ଆଉ ଅସ୍ମୋସିସ୍ ଭିତରେ କନ୍ଫ୍ୟୁଜନ୍ ହେବାର କିଛି ଆବଶ୍ୟକ ନାହିଁ। ମିଶ୍ରଣ ଯାହା ପରାମର୍ଶ ସେଇଆ, କେବଳ ମିଶ୍ରଣ ହେଉଛି ଆମର ପାଣିକୁ ଛାଡ଼ିଲେ, ୱାଟର ମଲେକୁଲକୁ ଛାଡ଼ିଲେ, ଆଉ ଯେକୌଣସି ଜିନିଷ ହାଇ କନ୍ସେନଟ୍ରେଟେଡ଼୍ ଏରିଆରୁ ଲୋ କନ୍ସେନଟ୍ରେଟେଡ଼୍ ଏରିଆକୁ ଯେଉଁ ମୁଭ୍ କରିବାକୁ ମିଶ୍ରଣ କହନ୍ତି। ଆଉ ପାଣିର ମଲେକୁଲ ଯଦି ହାଇ କନ୍ସେନଟ୍ରେସନରୁ ଲୋ କନ୍ସେନଟ୍ରେସନ ଆଡ଼କୁ ଗଲା, ତାହେଲେ ସେଇଟାକୁ ଅସ୍ମୋସିସ୍ କହନ୍ତି, ବୁଝିପାରୁଛ ନା ନାହିଁ। ତ ଏମିତିରେ ତୁମର ଏଇଠି ଯେଉଁ ମାନେ ଦିଆହେଇଛି ଗୋଟେ ବ୍ଲଡ଼ ସେଲ୍, ଆମର ଯେଉଁଟା RBC ଅଛି, ହେଲା କି, ତ ସେ RBCଟାକୁ ନେଇକି ତିନିଟା ଷ୍ଟେଟ୍ରେ ପକେଇବାର ଅଛି। ତିନି ମାନେ ମନେକର ଗୋଟେ ପାଣି ହେଉଛି ହାଇପୋଟୋନିକ, ହାଇପୋଟୋନିକ ମତଲବ ହେଉଛି ପୁରା ସେଠି ୱାଟର କନ୍ସେନଟ୍ରେସନଟା ପାଣିରେ କମ୍ ଅଛି କିନ୍ତୁ ଜ୍ୟାଦା ତା ଭିତରେ ମନେକର ଲୁଣ ପଡ଼ିଛି। ତ ଯଦି ଲୁଣ ପଡ଼ିଛି, ତାହେଲେ ଏଠି କ'ଣ ହେବ ନା, ତୁମେ ଫିଲ୍ କର ଯଦି ଲୁଣଟା ବାହାରେ ଅଧିକ ହୋଇଗଲା, ତାହେଲେ ୱାଟର ମଲେକୁଲ କନ୍ସେନଟ୍ରେସନଟା କମିଯିବ ନା ନାହିଁ, ଅର୍ଥ ଲୁଣ ଅଧିକ ପାଣି କମ୍। ତ ଏଇଠି ଯଦି ତୁମେ ଗୋଟେ ସେଲ୍କୁ କିଛି ସେଲ୍ RBC ପକେଇବ, ତାହେଲେ ସେ ସେଲ୍ କ'ଣ ହେବ ନା, ସିକୁଡ଼ି ଯିବ। ତାର କାରଣ ହେଉଛି ସେଲ୍ ଭିତରେ ୱାଟର କନ୍ସେନଟ୍ରେସନ ଥିବ, ହେଲା କି, ହାଇ, ସେ କ'ଣ କରିବ ନା, ବାହାରେ ଯେହେତୁ ଅଧିକ ଲୁଣ ପାଣି ଅଛି, ତେଣୁ ୱାଟର କନ୍ସେନଟ୍ରେସନଟା କୋଷରୁ ବାହାରିବ କୁଆଡ଼କୁ, ବାହାରକୁ ବାହାରି ଚାଲିବ, ହେଲା, କୋଷରୁ ସବୁ ପାଣି ଗୁଡ଼ାକ ବାହାରିକି ସେ କନ୍ସେନଟ୍ରେଟେଡ଼୍ ଏରିଆ ଆଡ଼କୁ ଚାଲିବ, କେଉଁଠିକି, ଆମର ଯେଉଁ ଲୁଣ ପାଣି ଆଡ଼କୁ ଚାଲିବ, ସେଥିପାଇଁ କୋଷଟା ସିକୁଡ଼ି ଯିବ, ବୁଝିପାରୁଛ ନା ନାହିଁ। ଆଉ ଗୋଟେ ହେଉଛି ଆଇସୋଟୋନିକ୍ ସଲ୍ୟୁସନ୍। ଆଇସୋଟୋନିକ୍ ସଲ୍ୟୁସନ୍ରେ କ'ଣ ହୁଏ ନା, ଯେତିକି କନ୍ସେନଟ୍ରେସନ୍ ପାଣି ଆମର ସେଲ୍ ଭିତରେ ଅଛି, ଆଉ ବାହାରେ ମଧ୍ୟ ସେତିକି ଆମାଉଣ୍ଟର କନ୍ସେନଟ୍ରେସନଟା ଅଛି, ଯାହାଫଳରେ କି କ'ଣ ହେବ ନା, ସେମାନଙ୍କର ସମାନ ରହିବ, ଅର୍ଥ ମାନେ ୱାଟର ମଲେକୁଲ ଯେଉଁ ସେଲ୍ ଭିତରେ ଯେତିକି ରହିବା କଥା ରହିବ, ଆଉ ବାହାରେ ଯେତିକି ରହିବା କଥା ରହିବ, କେହି କାହାଠୁ କମ୍ ହେବେନି କି ବେଶୀ ହେବେନି, ସେଥିପାଇଁ ସେଲ୍ର କିଛି ପରିବର୍ତ୍ତନ ହେବନି, ସେଲ୍ଟା ସେମିତି ନର୍ମାଲ୍ ରହିଯିବ, ବୁଝିହେଲା, ଯେତିକି ବାହାରିବ ସେତିକି ବସିବ। କାରଣ ହେଉଛି ଏଇଟା ହେଉଛି ଆଇସୋଟୋନିକ୍ ସଲ୍ୟୁସନ୍, ହେଲା। ଆଉ ଗୋଟେ ହେଉଛି ହାଇପୋଟୋନିକ୍ ସଲ୍ୟୁସନ୍। ହାଇପୋଟୋନିକ୍ ସଲ୍ୟୁସନ୍ କ'ଣ ମତଲବ, ଯଦି ତୁମେ ଖାଲି ପାଣିରେ ପକେଇଦେବ ସେଲ୍ଟାକୁ, ମତଲବ ପୁରା ଟ୍ୟୁବ୍ୱେଲ୍ ପାଣି, ପରିଷ୍କାର ପାଣି ଭିତରେ ଯଦି ସେଲ୍ଟାକୁ ପକେଇଦେଲ ଗୋଟେ ଆମର RBC, ତାହେଲେ କ'ଣ ହେବ ନା, ଯେହେତୁ ଟ୍ୟୁବ୍ୱେଲ୍ ପାଣିଟା ତୁମର ଏଠି ମାନେ ଯେଉଁ ପାତ୍ରରେ ତୁମେ ରଖିଛ ସେଇଟା ଅଧିକ ହେଲା, ଅଧିକର ସେଇଟା କୁଆଡ଼େ ଯିବ, ନିଶ୍ଚିତ ଭାବରେ ୱାଟର ମଲେକୁଲ ସର୍ଟ ଥିବ। କାହିଁକିନା ଆମର ଦେଖ ଗୋଟେ କୋଷ ନିହାତି ଭାବରେ ତା ଭିତରେ ବିଭିନ୍ନ ପ୍ରକାର ଜିନିଷ ଅଛି, ମାନେ ତା ମାନେ ପାଣି କମ୍ ଅଛି, ବୁଝିଲେ କି। ତ ଇଏ ଯେଉଁ ପାଣି ଗୁଡ଼ାକ ସଂସ୍ପର୍ଶରେ ଆସିବ, ପାଣି ତା ଭିତରକୁ ପଶିବ, କାହା ଭିତରକୁ, କୋଷ ଭିତରକୁ ପଶିବ, ଯାହାଫଳରେ କି କୋଷ କ'ଣ ହେବ ନା, ଟିକିଏ ଫୁଲିଯିବ, ଅର୍ଥ ଟିକିଏ ବଲ୍ଜି ସେପ୍ରେ ହେଇଯିବ, ବୁଝିଲେ କି। ତ ଇଏ ତିନିଟା ତୁମର ଏକ୍ଜାମ୍ପଲ ବହିରେ ମଧ୍ୟ ଅଛି, ଦେଖିବ। ତା'ପରେ ଆଶା, ଆଉ ଇଏ ତ ହେଇଗଲା ଛାଏଁ ଛାଏଁ, ମାନେ ଇଟ୍ ଡଜଣ୍ଟ ରିକ୍ୱାୟାର୍ ଏନି ଏନର୍ଜି, ତ କିଛି ଏନର୍ଜି ଦରକାର କରେନି, ଏଇଟା ଅଟୋମେଟିକ୍ ହୋଇଯାଏ। କ'ଣ ହୁଏ ନା, ଇଟ୍ସ ଏ ନ୍ୟାଚୁରାଲ୍ ଫେନୋମେନ ଅଫ୍ ଏଭ୍ରିଥିଙ୍ଗ ଦ୍ୟାଟ୍ ପାସେସ୍ ଫ୍ରମ୍ ହାଇ କନ୍ସେନଟ୍ରେଟେଡ଼୍ ଏରିଆ ଟୁଆର୍ଡ଼ସ୍ ଦ ଲୋ କନ୍ସେନଟ୍ରେଟେଡ଼୍ ଏରିଆ। ତ ଲୋ କନ୍ସେନଟ୍ରେସନ୍ ଏରିଆକୁ ହାଇ କନ୍ସେନଟ୍ରେସନ୍ ଏରିଆରୁ ସବୁ ଜିନିଷ ଗୁଡ଼ାକ ପାସ୍ କରେ, ବୁଝିଲା। ତ ଇଏ ଥିଲା ତୁମର ମିଶ୍ରଣ ଆଉ ପରାସରଣ। ତଥାପି ଯଦି ବି ବୁଝି ନ ପାରୁଛ, ତାହେଲେ କମେଣ୍ଟ କର, ତାହେଲେ ସେପାରେଟ୍ ଭିଡ଼ିଓ ତା ପାଇଁ ମଧ୍ୟ ବନେଇଦେବା। ତ କିନ୍ତୁ ଆମର କୋଷ ଭିତରେ ଆମେ ତ ଏଠି ପାଣି ଦେଖିଲେ, ଆଉ ଆମର ଯେଉଁ ମନେକର ଆମର କାର୍ବନ୍ ଡାଇଅକ୍ସାଇଡ଼, ଅକ୍ସିଜେନ୍, ଏସବୁ ଜିନିଷ ତ ଏଇଟା ସବୁ ଡିଫ୍ୟୁଜନ୍ରେ ହୋଇଯିବ, ବୁଝିଲେ କି। ମନେକର କୋଷ ଭିତରେ କାର୍ବନ୍ ଡାଇଅକ୍ସାଇଡ଼ ଅଧିକ ହୋଇଯାଇଛି, ତାହେଲେ ରକ୍ତରେ କାର୍ବନ୍ ଡାଇଅକ୍ସାଇଡ଼ ମନେକର କମ୍ ଅଛି, ତାହେଲେ କୋଷ ଭିତରୁ କାର୍ବନ୍ ଡାଇଅକ୍ସାଇଡ଼ ଗୁଡ଼ାକ ଛାଁ ଛାଁ ସବୁ ବାହାରିଯିବ, ସେଇଟା ହେଉଛି ଡିଫ୍ୟୁଜନ୍ ପ୍ରୋସେସ୍, ବୁଝିପାରିଲ ନା ନାହିଁ। ଆଉ ଏସବୁ ଅଟୋମେଟିକ୍ ହୋଇଯାଏ, ଅସ୍ମୋସିସ୍ ଆଉ ଡିଫ୍ୟୁଜନ୍ ବା ମିଶ୍ରଣ ଆଉ ପରାସରଣ, ଏଗୁଡ଼ା ଛାଏଁ ଛାଏଁ ହୋଇଯାଏ, ଏମାନଙ୍କର ଏନର୍ଜି କିଛି ଏକ୍ସଟର୍ନାଲ୍ ଏନର୍ଜି ଇଜ୍ ନଟ୍ ରିକ୍ୱାର୍ଡ଼। ବଟ୍ ଯେଉଁଟା ଆମର ଆଉ ଗୋଟେ ତା'ପରେ ଯେଉଁଟା ରହିଛି, ଆଉ ସେଇଟା ହେଉଛି ସକ୍ରିୟ ପରିବହନ, ଆକ୍ଟିଭ୍ ଟ୍ରାନ୍ସପୋର୍ଟ, ସେଇଟା ପାଇଁ ଟିକିଏ ଏନର୍ଜି ଦରକାର ହୁଏ, ଆମର ATP ଖର୍ଚ୍ଚ ହୁଏ, ATPଟା ADPରେ ପରିଣତ ହୁଏ, ଆଉ ATP ଖର୍ଚ୍ଚ ହେଲେ ସେଥିରେ ସବୁ କ'ଣ ହୁଏ, ଦେଖ କିଛି ଲାର୍ଜର ମଲେକୁଲ ଅଛି ଯେଉଁଟାକି ହୁଇଚ୍ କ୍ୟାନଟ୍ ବି ପାସ୍ ଥ୍ରୁ ଦ ସେମି ପରମେବଲ୍ ମେମ୍ବ୍ରେନ୍, ତାହେଲେ କିଛି ସିଲେକ୍ଟିଭଲି
ଇଏ ମେମ୍ବ୍ରେନ୍ଟା କ'ଣ କରୁଛି, ସିଲେକ୍ଟିଭଲି ପାସ୍ କରୁଛି। ମନେକର ଭାବ ଏଇଟା ହେଉଛି ଗୋଟେ ଆମର ଯେଉଁ ସେଲ୍ ମେମ୍ବ୍ରେନ୍ ଅର୍ଥ କୋଷ ଝିଲି, ତ ଇଏ ଯେଉଁ ବଡ଼ ବଡ଼ ଦାନା ଗୁଡ଼ିକ ମନେକର ତା ଭିତରକୁ ପଶିପାରୁନାହିଁ, ହେଲା କି, ତାହେଲେ ସେ ସମୟରେ କ'ଣ ହେବ ନା କିଛି ଏନର୍ଜି ଖର୍ଚ୍ଚ ହୋଇ ଗୋଟେ କିଛି ସବୁ ଏନ୍ଜାଇମ୍ ଅଛନ୍ତି, ହେଲେ ସେମାନେ କ'ଣ କରନ୍ତି ନା କୋଷ ଭିତରକୁ ଏସେନ୍ସିଆଲ୍ ଜିନିଷ ଗୁଡ଼ାକ ଯେଉଁଗୁଡ଼ାକି ଡିଫ୍ୟୁଜନ୍ କିମ୍ବା ଅସ୍ମୋସିସ୍ରେ କୋଷ ଭିତରକୁ ପଶିପାରିବ ନାହିଁ, ତା ପାଇଁ ଏନର୍ଜି ଦରକାର। ତ ଏନର୍ଜିରେ ଏମାନେ କ'ଣ କରନ୍ତି ନା ସେଇ ଜିନିଷ ଗୁଡ଼ାକୁ ଗୋଟେ ଗୋଟେ ତା ଭିତରକୁ ପୁରେଇ ଦିଅନ୍ତି। ତ ଏଇଟା ହେଉଛି ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ଆଉ ପାସିଭ୍ ଟ୍ରାନ୍ସପୋର୍ଟ ତ ତୁମକୁ ଦେଖେଇଲି, ଏଇ ଯେଉଁଗୁଡ଼ା ସବୁ ବୁଝେଇଲେ ଏଠି ଛାଏଁ ଛାଏଁ ଏଗୁଡ଼ା ଘଟିଯାଏ, ଏମାନଙ୍କ ପାଇଁ କିଛି ଏନର୍ଜି ରିକ୍ୱାର୍ ହୁଏ ନାହିଁ, ବୁଝିହେଲା। ବାସ୍ ତାପରେ ଆମେ ଆଗକୁ ଯିବା। ଆଉ ସାର୍ ଏବେ କୋଷ ଭିତ୍ତି ପିଲାମାନେ କ'ଣ ଦେଖ, ଆମେ ଯଦି ଗୋଟେ ଉଦ୍ଭିଦ କୋଷରେ କେବଳ କୋଷ ଭିତ୍ତି ଦେଖାଯାଏ ବା ତାକୁ ସେଲ୍ ୱାଲ୍ ମଧ୍ୟ ଇଂଲିଶରେ କୁହନ୍ତି, କୋଷ ଭିତ୍ତିରେ କ'ଣ ହୁଏ ନା ଇଏ ଟିକେ ମାନେ ଗୋଟେ କୋଷକୁ ସପୋର୍ଟ ଦିଏ। ଏ ଦେଖ ଏଇଟା ଗୋଟେ କୋଷ ନା, ଆମର ଏଇଠୁ ଷ୍ଟାର୍ଟ ହେଇଛି, ଆରି ଭିତର ପଟରୁ, ଏଇ ଭିତର ପାର୍ଶ୍ୱରୁ ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ଭିତର ପାର୍ଶ୍ୱରୁ ଷ୍ଟାର୍ଟ ହେଇଛି ଆମର ସେଇଟା କୋଷ ଝିଲିରୁ ଆମର ଆରମ୍ଭ ହେଇଛି, କିନ୍ତୁ ଉଦ୍ଭିଦମାନଙ୍କର କ'ଣ ହୁଏ ନା ଏଇ ଯେଉଁ ବାହାରେ ଗୋଟେ ଆଉଟର୍ ମୋଷ୍ଟ କଭର୍ ଥାଏ ଯେଉଁଟାକି ଦେଖ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସେଇଟା ହେଉଛି ତୁମର କୋଷ ଭିତ୍ତି, ହେଲା କି। ସେଇଟା କ'ଣ ପାଇଁ ନା କୋଷକୁ ସପୋର୍ଟ ଦିଏ, କାରଣ ହେଉଛି ଆ ଭିତରେ ବହୁତ ସାରା ୱାଟର୍ ମଲେକୁଲ୍ଟା ଅଧିକ ପରିମାଣରେ ଏଇ ଭ୍ୟାକୁଲ୍ ଭିତରେ ରୁହେ, ଯାହାଫଳରେ କି କୋଷଟା ଫୁଲିଯାଏ, ଆଉ ଯଦି ଦରକାର ପଡ଼ିଲେ କୋଷ ଫାଟିଯିବ। ତ ଆମର ଏତେ ୱାଟର୍ ମଲେକୁଲ୍ ବିଶେଷ ଦରକାର ନଥାଏ କୋଷ ଭିତରେ, କିନ୍ତୁ ଗଛମାନଙ୍କର ବହୁତ ପରିମାଣରେ ୱାଟର୍ଟା ରହିବା ଦରକାର ହୁଏ। ସେଥିପାଇଁ ଏଇ ଯେଉଁ ଭ୍ୟାକୁଲ୍ଟା ଫୁଲିଲେ କୋଷ ଫାଟି ନଯାଉ, ସେଥିପାଇଁ ତାକୁ ଗୋଟେ ଆଉଟର୍ ମୋଷ୍ଟ କଭର୍ ଆଉ ଗୋଟେ ଏକ୍ସଟ୍ରା ଦିଆହେଇଛି, ସେଇଟା ହେଲା କୋଷ ଭିତ୍ତି, ତାକୁ ସେଲ୍ ୱାଲ୍ ମଧ୍ୟ କହନ୍ତି। ସେଇଟା ସେଲୁଲୋଜ୍ ରେ ତିଆରି, ସେଇଟା ହେଉଛି ଗୋଟେ ମୁଖ୍ୟତଃ ସେଲୁଲୋଜ୍ରେ ତିଆରି, ସେ ବି ଗୋଟେ ଶ୍ଵେତସାର ଜାତୀୟ ମାନେ ପଦାର୍ଥ ସେଲୁଲୋଜ୍ ସେଇଟା, ହେଲା। ତ ସେଇଟାକୁ ଆମର ଆମ ଶରୀର ତାକୁ ହଜମ କରିପାରିବନି, ବଟ୍ ଯେଉଁ ରୁମିନାଣ୍ଟ ସବୁ ଅଛନ୍ତି ଅର୍ଥ ଯେଉଁମାନେ ସବୁ ଘାସ ଖାଉଛନ୍ତି ସେଇମାନେ ସବୁ ଏଇ ସେଲ୍ ୱାଲ୍କୁ ହଜମ କରିପାରିବେ, ତା ଭିତରେ ଯେଉଁ ରଫେଜ୍ ବା ଯେଉଁ ଆମର ସେଲୁଲୋଜ୍ ଅଛି ତାକୁ ସେ ହଜମ କରିପାରିବେ, କିନ୍ତୁ ଆମେ ହଜମ କରିପାରିବା ନାହିଁ। ତ ୟାର ମଧ୍ୟ ଏଇଠି ଯେଉଁଟା ଦେଇଛି ପ୍ରକୃତି, ତାକୁ ଯଦି ମାଇକ୍ରୋସ୍କୋପିକ ଲେବୁଲ୍ ଯିବ ତାହେଲେ ତାଙ୍କର ୱାଲ୍ ଗୁଡ଼ାକ ଏମିତି କିଛି ସଜଡ଼ା ହେଇକି ରହିଛି। ତ ନେକ୍ସଟ ଆମେ ଯିବା, ତ ଏବେ ଆସ ଆମେ ଯିବା ସାଇଟୋପ୍ଲାଜମକୁ, କୋଷ ଯିବ କେଉଁଟା ଦେଖ, ଏଇଠି ଦେଖ, ଏଇଟା ଗୋଟେ ରହିଲା ମଝିରେ ନ୍ୟୁକ୍ଲିୟସ୍ ରହିଲା, ଆଉ ଆଉଟର୍ ମୋଷ୍ଟ କଭର୍ ଅଫ୍ ଦ ସେଲ୍ ଇଜ୍ କଲ୍ଡ ସେଲ୍ ମେମ୍ବ୍ରେନ୍ ଆଣ୍ଡ ଦ ଇନର୍ ପାର୍ଟ ହେଡ୍ ପାର୍ଟ ଅଫ୍ ଦ ସେଲ୍ ଦ୍ୟାଟ୍ ଇଜ୍ ନ୍ୟୁକ୍ଲିୟସ୍, ହେଲା କି। ଆଉ ଯେଉଁଟା ରହିଲା ଆମର ବାହାରେ ଯେଉଁଟା ନ୍ୟୁକ୍ଲିୟସ୍ ଆଉ ସାଇଟୋ ଯେଉଁ ଆମର ସେଲ୍ ମେମ୍ବ୍ରେନ୍ ଛାଡ଼ିଲା ପରେ ଆଉ ଯାହା ସବୁ ରହିଲା ଗୋଟେ ଜେଲି ଲାଇକ୍ ଷ୍ଟ୍ରକ୍ଚର୍ ଦେଖୁଛ, ସେଇଟା ହେଉଛି ଯେଉଁ ଆମର ସାଇଟୋପ୍ଲାଜମ୍, ହେଲା, ଅର୍ଥ କୋଷ ଜୀବକ। ଦେଖେଇ ଦେଉଛି ଟିକେ, ଏଇଠି ଦେଖେଇ ଦେଉଛି, ଦେଖ ଏଇ ଯେଉଁ ଜିନିଷଟା ଜେଲି ଲାଗି ଏଇଟା ହେଉଛି ସାଇଟୋପ୍ଲାଜମ୍। ତ ସେ ସାଇଟୋପ୍ଲାଜମ୍ ଭିତରେ ସବୁଗୁଡ଼ାକ ଏମିତି ଫ୍ଲୋଟ୍ ହେଇକି ରହିଛନ୍ତି, ଆଉ ଯେତେକ ପାର୍ଟ ସବୁ ଆ ଭିତରେ ରହିଛନ୍ତି ସେମାନଙ୍କର କାମ କ'ଣ, ତାକୁ ମଧ୍ୟ ଆମେ ବିଟ୍ ବାଇ ବିଟ୍ ଆଗକୁ ଦେଖିବା। ତ ଏଇଠି ଯଦି ଆମେ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ପକାଇ ଦେଖିବା ତାହେଲେ ଆ ଭିତରେ ବହୁତ ସାରା ଛୋଟ ଛୋଟ ସବୁ ବହୁତ ଜିନିଷ ଅଛି। ଏଇଠି ଲେଖା ହେଇଛି କ'ଣ ଦେଖ, ଏହା ବ୍ୟତୀତ ଅନେକ ଏନ୍ଜାଇମ୍, ପୁଷ୍ଟିସାର, ଅମିନୋ ଅମ୍ଳ ଆଉ ଧାତବ ଅମ୍ଳ, ଅନ୍ୟାନ୍ୟ କେତେକ ପଦାର୍ଥ ଯଥା ଏମିତି ସବୁ ଅଛି, ହେଲା କି। ତ ସେଇଗୁଡ଼ା ସବୁ ସାଇଟୋପ୍ଲାଜମ୍ ଭିତରେ ମାନେ କ'ଣ କରୁଛନ୍ତି, ଭାସିବା ଅବସ୍ଥାରେ ସବୁ ଅଛନ୍ତି। ତ ସେମାନଙ୍କୁ ଆମେ ସେପାରେଟଲି ଗୋଟେ ଗୋଟେ ପଢ଼ିବା, ଆଗକୁ ଚାଲ। ଫାର୍ଷ୍ଟ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାଇଟୋକଣ୍ଡ୍ରିଆ, ଯେଉଁଟାକି ପାୱାର ହାଉସ୍ ଅଫ୍ ଦ ସେଲ୍, ପାୱାର ଆମର ଏନର୍ଜି କରେନ୍ସି ହେଉଛି ଏଟିପି, ମତଲବ ଏଠି ଯେଉଁ ଡିଲ୍ ହେବ ଆମ ଏ ଯେଉଁ ଆମର କୋଷ ଅଛି, ଗୋଟେ କୋଷ ଜୀବିତ କେମିତି ଅଛି, ଯଦି ତାକୁ ଏନର୍ଜି ନ ଦିଆଯାଏ ତାହେଲେ ସେ ଜୀବିତ କେମିତି ରହିବ, ସେଥିପାଇଁ ଆମର ଗୋଟେ ଅର୍ଗାନେଲ୍ ଅଛି ବା କୋଷ ଅଙ୍ଗିକା ଅଛି, ସେଇଟା ହେଉଛି ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ ଯେଉଁଟା ରହିଛି, ହେଲା କି, ସେଇଟା ତୁମର ଏଇଠି ନୋଟ୍ ବି ମୁଁ କରିଦେଇଛି, ଯଦି ଯେଉଁମାନଙ୍କର ଦରକାର ଥିବ ତାହେଲେ ନିହାତି ଭାବରେ ଏଇଟାକୁ ପଏଣ୍ଟ କରିନେବ, ଖାତାରେ ଟିପିଦେବ। ଏଇଠି ଯେଉଁଟା ରହିଛି ଦେଖ, ଜେଲି ଲାଇକ୍ ଷ୍ଟ୍ରକ୍ଚର୍ ଯେଉଁଟା ରହିଛି ସେଇଟା ମ୍ୟାଟ୍ରିକ୍ସ କହନ୍ତି, ଆଉ ଏଇ ଯେଉଁ ମୋଡ଼ି ମୋଡ଼ିକା ହେଇଛି ଭାଙ୍ଗ ଭାଙ୍ଗ ଦେଖ ଭଲସେ, ଏଇ ଯେଉଁଟା ଇମେଜକୁ ଭଲସେ ଟିକେ ପଜ୍ କରି ଦେଖ, ଯେଉଁଗୁଡ଼ା ମୋଡ଼ା ମୋଡ଼ା ହେଇକି ଭିତର ଆଡ଼ୁ ସବୁ ପଶିଛି ସେଗୁଡ଼ା ସବୁ କ୍ରିଷ୍ଟା କହନ୍ତି, ହେଲା କି। ଆଉ ଏଥିରେ କ'ଣ ହୁଏ ନା ଆମର ଏଟିପିଟା ଏଠି ସିନ୍ଥେସିସ୍, ଆମର ଯେଉଁଟା ରହିଛି ଆମର ଖାଦ୍ୟରୁ ଯେଉଁ ଆମର କେଉଁଟା ଆମର ଗ୍ଲୁକୋଜ୍ ମଲେକୁଲ୍ ରହିଛି, ଗ୍ଲୁକୋଜ୍ ମଲେକୁଲ୍ ଭାଙ୍ଗିଲେ ହିଁ ଆମକୁ ଏନର୍ଜି ମିଳିବ। ତ ସେ ଗ୍ଲୁକୋଜ୍ ମଲେକୁଲ୍ ଭାଙ୍ଗିବା ପାଇଁ ତୁମର କ'ଣ ଦରକାର ନା ଅକ୍ସିଜେନ୍ ଦରକାର। ତ ଅକ୍ସିଜେନ୍ ସହିତ ଯେତେବେଳେ ରିଆକ୍ସନ୍ ହୋଇଯିବ ଆମେ ବାହାରୁ ନେଲେ ସେଲୁଲାର ରେସ୍ପିରେସନ୍ ତାକୁ କହନ୍ତି, ତ ଅକ୍ସିଜେନ୍ ସହିତ ଯେତେବେଳେ ଆ ଭିତରେ ଥିବା ଖାଦ୍ୟ ଗୁଡ଼ାକ ସବୁ ରିଆକ୍ସନ୍ କରିବ, ହେଲା, ଏ ଯେଉଁ ଆମର ମାଇଟୋକଣ୍ଡ୍ରିଆ ସେତେବେଳେ କ'ଣ କରିବ ନା ସେ ଖାଦ୍ୟରୁ ଗ୍ଲୁକୋଜ୍ ମଲେକୁଲ୍ ଭାଙ୍ଗି ସେଥିରୁ ସବୁ ଏନର୍ଜି ବାହାର କରିବ, ବୁଝିହେଉଛି ନା ନାହିଁ। ତ ସେଇ ଏନର୍ଜି ଗୁଡ଼ାକ ଏଟି ଫର୍ମରେ ବାହାରିବ ଆଉ ତାହା କୋଷକୁ ପୁରା ବଞ୍ଚାଇ ରଖିବ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରିବାକୁ ମଧ୍ୟ ସାହାଯ୍ୟ କରିବ, କାରଣ ତୁମର ଶରୀର ବହୁତ ସାରା କାମ
आट ए टाइम करुच्छे बुझेगा कि तुम्हें जापार कि न जापार तो से एनर्जी दरकार जोटा कि हूँ रिलीज्ड फ्रम माइटोकॉन्ड्रिया विथ द हेल्प ऑफ सेलुलर रेस्पिरेशन ना बाहर पार ना है तेणु माइटोकॉन्ड्रिया ये हूँ सब कम मुझको देखे दूँ तार इमेजा आगे भल से थ्री डी हिसाब से यहाँ हूँ माइटोकॉन्ड्रिया देख माइटोकॉन्ड्रिया ये जिनसटा ये जो मोड़ी मोड़ खाई भितर बस सब क्रिस्टा कहते आए तो मैट्रिक्स देख लो भितर एमती मोड़ी मोड़ हमार कारण हूँ ये सरफेस एरिया से बढ़ी जाऊँच मतलब एमती एमती केल सब या एनर्जी सिंथेसिस हो तो ये वाल गुड़ाक सरफेस एरिया बढ़े दूसरी अर्थ ता भितर जगह अधिक हो जाए बुझेगा कि आज जब प्लेन एमती खाली वाल या ये कम एरिया मिलता था बुझीपाल तो ये हूँ तार रिजन यहाँ तो सरला माइटोकॉन्ड्रिया भल से जान लगे पड़ो जदि भी तर प्रोब्लेम है निहतर कमेंट कर नेक्स्ट जी रसधानी तो गोटे हूँ भैकुअल अच्छे भैकुअल ये तुम देख पार ये गोटे भैकुअल थी देख जोटा कि आम रसधानी कौज देख ये जगटा यहाँ रोज गोटे भैकुअल भैकुअल कौन एटा प्लांट्स बहुत बड़ बड़ थाए मुझ पूर्व कहली कारण हूँ से जल आ खाद्य धरण मानने धारण क्षमता अधिक दरकार हुए अर्थ बहुत सारा से स्टोरेज कंटेनर भाया कम कै तेणु ता भितर बड़ बड़ सब थाए कौटी आमर आनिमल सेल सरी आम जो प्लांट सेल बड़ बड़ थाए कि जब आम आम आनिमल सेल देखा तेल से जमा दृश्य हुए ना अर्थ एत भी छोट छोट जोड़ा कि जना पड़े ना जमीक आम रईबजम सी गोटे छोट छोटे छोटे सब भैकुअल भाया आउ जो मैंने सब पारामेसियम अच्छा ये देखिपार सब कंट्राक्ट भैकुअल सब अच्छी ये तुम्हें देखिपार सब जोड़ा कि कंट्राक्ट देख पज करके भिडियोटा भल से कौट कौन सब लिखा है देख तुम विशेष भी किसी दरकार ना तुम खाली जस्ट जानार अच्छे यहाँ हूँ फूड भैकुअल ये खाद्य सब रोचे खाद्य हजम होगा पुण् से बाहर को बाहर जाऊँच तो ये प्रोसेसटा पारामेसियम हुए आउ केतक एककोशी प्राणी मानकर मध्य हुए से मानक देखा जाए कि आमर आउ अलग जो आनिमल सब रही से मानते मानने दृश्य हुए ना बुझेगा कि ये लिखाएन कि एककोशी प्राणी मानक व्यतीत अगर प्राणी मानक कोष से रसधानी न थाए जना पड़े ना बुझेगा बहुत छोट छोट तो ये सब कौन करे ना जो आम कोषर स्फीति आउटी दृढ़ता नियंत्रण करता बुझेगा कौटी आम प्लांट सेल कथा कह आनिमल सेल नो ताल भैकुअल तो जान लो तापर आम आउट आगे जा तो ये जो एंडोप्लाज्मिक रेटिकुलम यहाँ गोटे बहुत सुंदर काम करे प्रोटीन सिंथेसिस हुए या भितर सब आम जो राइबोसोम अच्छे से तुम नेक्स्ट गोटे वीडियो रे बुझे देवी कारण वीडियो टी लेंदी करने चाहूनी नेक्स्ट वीडियो निहाती भाव में तुमको एंडोप्लाज्मिक रेटिकुलम आखिर जहाँ भी सब अच्छी गल्गी बॉडी गल्गी अपरेटस जोटा कौच आउसंग जो अलग अलग सब लाइसोसोम अच्छी कि आउ जहाँ भी अच्छी सब मैं ऑल द थिंग्स विल बी डिस्कस इन आवर नेक्स्ट वीडियो बिकॉज द वीडियो इज गोइंग टू बी वेरी लेंथी तेणु तुम्हारे निहाती भाव में सपोर्ट रहा दरकार छोट चैनल टे समस्ते जी सपोर्ट कर निहाती भाव में मुझ तुम सब बहुत सुंदर सुंदर वीडियो बनईदेवी आउ बहुत सुंदर भाव में बुझेदेवी सो वन्स अगेन थैंक यू टू ऑल ऑफ यू आई विल मीट यू सून इन आवर नेक्स्ट वीडियो सो टिल देन टेक केयर।